ଦେଓମାଳି ପିକ୍ରେ ଆମେ ପାଇଲୁ କି ରାତିରେ କିଛି ଟୁରିଷ୍ଟମାନେ ଯେଉଁ ଆସୁଥିଲେ ସେମାନେ କ୍ୟାମ୍ପ ଫାୟାର କରୁଥିଲେ। କ୍ୟାମ୍ପ ଫାୟାରର ସାଥିରେ ଆମର ପ୍ରୋବ୍ଲେମ୍ ନାହିଁ, ବଟ୍ କ୍ୟାମ୍ପ ଫାୟାର କଲାବେଳେ ସେମାନେ ସେଇଠି ଯେତେମାନେ ପ୍ଲାଣ୍ଟେସନ୍ ହେଉଛି କିମ୍ବା ଯେଉଁ ଏକ୍ଜିଷ୍ଟିଂ ଭେଜିଟେସନ୍ ଗ୍ରୋଥ୍ ଅଛି ତାହାକୁ ଡ୍ୟାମେଜ୍ କରିକି ସେଇ କାଠକୁ ୟୁଜ୍ କରିକି କ୍ୟାମ୍ପ ଫାୟାର କରୁଥିଲେ। ଜାଣିଛନ୍ତି ଦେଓମାଳି ଗୋଟେ ଇକୋଲୋଜିକାଲି ସେନ୍ସିଟିଭ୍ ଜାଗା ଅଛି, ଆଉ ସେ ଜାଗାର ଯେଉଁ ନ୍ୟାଚୁରାଲ୍ ଗଛ ପତ୍ର ଏସବୁକୁ ଡ୍ୟାମେଜ୍ କରିବାଟା ଆମେ ଟଲରେଟ୍ କରିବୁ ନାହିଁ। ସେଇଥିପାଇଁ 144 ଧାରା ସେଇଠି ୱିଣ୍ଟର ମାସ ପାଇଁ ଲାଗୁ ହୋଇଛି, ସୋ ଦ୍ୟାଟ୍ ଯେଉଁ କ୍ୟାମ୍ପ ଫାୟାର ଇଭିନିଂକୁ ହେଉଛି ସେଇଟା ବନ୍ଦ କରାଯାଉ। ତା ସାଥିରେ ପୁଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଯାଇଛି କି ସେଇଠିରେ ପାଟ୍ରୋଲିଂଟା ଟିକେ ବଢ଼ାଇବେ, ସୋ ଦ୍ୟାଟ୍ ଅନଅଥରାଇଜ୍ଡ କ୍ୟାମ୍ପ ଫାୟାରଟା ସେଇଠି ଆଲାଉ ହେବ ନାହିଁ ଯେମିତି।